এবার সম্পূর্ণ খবর উপরে নজর পকাইবা নভেম্বর দুই সুদ্ধা আসব বাত্যা রিপোর্ট পরে বর্তমান সুধা প্রায় অঠানবে প্রত বিদ্যুৎ উপভোক্তাঙ্ বিদ্যুৎ যোগাণ স্বাভাবিক হয়েছেন মুখ্যমন্ত্রী বাত্যার মোট বাইশ লক্ষ চৌরাশি হাজার উপভোক্তা প্রভাবিত হয়ে বাইশ লক্ষ বত্রিশ হাজার উপভোক্তা বিদ্যুৎ সংযোগ স্বাভাবিক হয়েছে তবে এবে সুদ্ধা पचास हजार लोक विद्युत संजोग दि जा पारिनि विद्युत विभाग 7,000 कर्मचारी पुनरुद्धार कार्य नियोजित अछंती तळिया अंचल रे पानी जमी थिबारु विद्युत जोगाण होई पारिनि बोली मुख्यमंत्री कहिसंती चार शह सतुरी टी आश्रय स्थल रे एबे तीस हजार लोक अछंती बात्या समय छह हजार आश्रय स्थल रे आठ लाख अधिक लोक थिले ଏରିଏଲ୍ ସର୍ଭେ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଆକାଶମାର୍ଗରୁ ପାରାଦ୍ୱୀପ ମହାକାଳପଡ଼ା ରାଜନଗର ରାଜକନିକା ସମେତ ଚାନ୍ଦବାଲି ସମୁଦ୍ର ତଟବର୍ତ୍ତୀ ବାତ୍ୟାଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବାତ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ ପରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ପ୍ରାରମ୍ଭିକ ଆକଳନ ଅନୁସାରେ କୃଷିକ୍ଷେତ୍ରରେ କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର ବାରଟି ବ୍ଲକର ଆଠଶହ ଅଶୀଟି ଗ୍ରାମ ଓ ଚାରି ହଜାର ଏକଶହଟି ଗ୍ରାମରେ ପ୍ରାୟ ଦୁଇ ଲକ୍ଷ ଏକୋଇଶ ହଜାର ଆଠଶହ ଏକର ଚାଷ ଜମିରେ ଫସଲ କ୍ଷତି ହୋଇଛି ପ୍ରକୃତ ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି দুই তাৰিখ ভিতৰত যোন প্ৰকাৰৰ ক্ষয় ক্ষতি হৈছিল তাক আকলন কলা ক্ষয় ক্ষতি যি তাহ প্ৰকাৰ ৰিপৰ্ট তিয়াৰী কলা সমস্ত সহায় ৰাশি প্ৰদান কৰাশন কামৰ সমীক্ষা এবাৰ আমি কৰোঁ এতিয়া ମୋଟାମୋଟି ଭାବରେ ସମସ୍ତ କାମ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି ବିଶେଷ କରି ଆପଣମାନେ ଜାଣିଛନ୍ତି ସମୁଦାୟ ଛଅ ହଜାର ଦୁଇଶହ ଦଶଟି ଆଶ୍ରୟସ୍ଥଳୀରେ ଆଠ ଲକ୍ଷରୁ ଅଧିକ ଲୋକ ସେମାନେ ରହିଥିଲେ ଏବଂ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତି ସୁଧାରିବା କାରଣରୁ प्रायतः समस्ते निजनिज गांको एवं निजनिज घरको फेरिलेणी मात्र अल्पकेतरी ग्रामरे पानी जमि रहिछि एवं सेही अल्पकिछि ग्रामर लोक माने एबे सुधा मध्य आश्रय रही छथि समानको भीतरु 470 टी मोट 30 हजार लोक एबे आश्रय

ବାତ୍ୟା ଦାନା ରାଜ୍ୟର ଚଉଦଟି ଜିଲ୍ଲାର ଲୋକଙ୍କୁ କରିଛି ପ୍ରଭାବିତ ପବନରେ ଶହ ଶହ ଘର ଭାଙ୍ଗିଛି ଆଉ ଏବେ ଦାଉ ସାଧୁଛି ପ୍ରବଳ ବର୍ଷା ଜନିତ ବନ୍ୟା ପରିସ୍ଥିତି ଉତ୍ତର ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ପାଣି ଆସିବାରୁ ପାଣି ଘେରରେ ରହିଛନ୍ତି ଭଦ୍ରକ ବାଲେଶ୍ୱର ଓ ମୟୂରଭଞ୍ଜର ଶହ ଶହ ପରିବାର ବିପନ୍ନଙ୍କୁ ଉଦ୍ଧାର ସୁରକ୍ଷିତ ସ୍ଥାନରେ ଆଶ୍ରୟ ସହ ରିଲିଫ୍ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ଜୋରଦାର ଅଭିଯାନ ଚାଲିଛି ଲଗାଣ ବର୍ଷା ପରେ ଭଦ୍ରକ ଓ ବାଲେଶ୍ୱରର ବିଭିନ୍ନ ନଦୀରେ ବଢୁଥିବା ଜଳସ୍ତର ତଳିଆ ଅଞ୍ଚଳରେ ହାହାକାର ସୃଷ୍ଟି କରିଛି ଭଦ୍ରକ ବ୍ଲକର ପାଞ୍ଚ ଗୋଟି ପଞ୍ଚାୟତ ଧାମନଗର ବ୍ଲକର ଦଶ ଗୋଟି ପଞ୍ଚାୟତ ତିହିଡ଼ି ବ୍ଲକର ଛଅ ଗୋଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି ତିନି ଦିନ ହେବ ବନ୍ୟା ଘେରରେ ଫସି ରହିଛନ୍ତି ଲୋକେ ସେପଟେ ନାଳିଆ ନଦୀରେ ଦୁଇଟି ବଡ଼ ଘାଇ ସୃଷ୍ଟି ହୋଇଥିବା ବେଳେ ଏଥିଯୋଗୁଁ ଲୋକଙ୍କ ଘର ଦ୍ୱାରଠୁ ନେଇ ରାସ୍ତାଘାଟ ସବୁଠି ଲହଡ଼ି ମାରୁଛି ବନ୍ୟା ଜଳ ଏପଟେ ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ ବାତ୍ୟା ଯାହାକୁ ଦାନା ବୋଲିକରି ନାମକରଣ କରାହୋଇଛି ଏବଂ ତନିତ ବନ୍ୟାର କ୍ଷୟକ୍ଷତିର ରିପୋର୍ଟ ଆମେ କେନ୍ଦ୍ରକୁ ପହଞ୍ଚି ପଠାଇବୁ କେନ୍ଦ୍ରର ମଧ୍ୟ ଗୋଟିଏ ଟିମ୍ ଆସିକରି ସେମାନେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବେ ଏବଂ ଯଥାଶୀଘ୍ର ଲୋକଙ୍କର କ୍ଷତିପୂରଣ ପ୍ରଦାନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ जदि आपंक आम भिड्टे भल लगा तेब को लाइक ते सेयार और सब्सक्राइब करने को जमा भी तो नहीं